ଆଜିର ଅନୁଚିନ୍ତା। ଯଦି ପରିବାର ଭିତରେ ସର୍ବଦା ଅଶାନ୍ତି ଲାଗି ରହୁଥାଏ, ଆ ମନ ତା ସାଙ୍ଗରେ ପଡ଼ୁନି, ତା ମନ ଆ ସାଙ୍ଗରେ ପଡ଼ୁନି, ମନମାଳିନ୍ୟ ଘଟୁଛି ସବୁବେଳେ। ମନେ ରଖିବେ, ଆପଣଙ୍କ ଘରର ଅଗ୍ନିକୋଣ, ଯେଉଁଟା ଅଗ୍ନିକୋଣ ଘରର, ସେଇ ଜାଗାରେ ଗୋଟେ ଲାଲ ଛୋଟିଆ ଲାଲ ବଲ୍ଟେ ସବୁବେଳେ ଜଳେଇକି ରଖନ୍ତୁ, ପରୀକ୍ଷା କରନ୍ତୁ। ଦେଢ଼ ମାସ ପରେ, ବଲ୍ ଜଳିବାର ଦେଢ଼ ମାସ ପରେ ଆସ୍ତେ ଆସ୍ତେ ମନମାଳିନ୍ୟ ଦୂରେଇ ଯିବ। ପାଳନ କଲେ ମଙ୍ଗଳ ହେବ।